ଆଜି ଆମେ ଦି ଜଣ ମିଶି କୁଆଡ଼େ ଯାଉଛୁ, ଜାଣିବାକୁ ହେଲେ ଭିଡ଼ିଓଟି ଶେଷ ଯାଏ ଦେଖନ୍ତୁ। ହ୍ୟାଲୋ ହ୍ୟାଲୋ ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ମିନି ବ୍ଲଗ୍କୁ। ପ୍ରିଭିୟସ୍ ଭିଡ଼ିଓରେ ଦେଖିଥିବେ କି ସାଙ୍ଗର ଅଫିସରେ କାମ ସରିବା ପରେ ଆମେ ଦୁଇ ଜଣ ବାହାରି ପଡ଼ିଥିଲୁ ରୁମ୍କୁ। ଆଉ ବହୁତ ସମୟ ପରେ ଆମେ ଦୁଇ ଜଣ ଫାଇନାଲି ପହଞ୍ଚି ଯାଇଥିଲୁ ରୁମ୍ରେ। ଆଉ ରୁମ୍ରେ ପହଞ୍ଚିଲା ପରେ ମୋତେ ଜୋରସେ ଭୋକ ଲାଗିଥିଲା ଆଉ ମୁଁ ଏଠି କିଛି ଖାଇବା ଖାଇ ଦେଇଥିଲି। ଆଉ ଖାଇବା ସମୟରେ ମୋର ଲକ୍ଷ୍ୟ ଯାଇ ପଡ଼ିଥିଲା ଗୋଟେ ସୁନ୍ଦର ଟେଡି ଉପରେ। ଆଉ ସେ ଟେଡିକୁ ଆଣି ମୁଁ ଟିକେ ଗେଲ କରିଦେଇଥିଲି, କାହିଁକିନା ମୋତେ ଟେଡି ବହୁତ ପସନ୍ଦ। ଆଉ ମୋର ଖାଇବା ସରିଲା ପରେ ଆମେ ଦୁଇ ଜଣ ବାହାରି ପଡ଼ିଥିଲୁ ଗୋଟେ ଜାଗାକୁ। ଆଉ ସେ ଜାଗା କ'ଣ, ମୁଁ ନିଜେ ବି ଜାଣିନି। ଆଉ ମୁଁ ୟାକୁ ପଚାରୁଛି, ଆମେ କୋଉଠି ଯାଉଛେ? କେମିତି ହସୁଛି ଦେଖୁନାହାନ୍ତି। ଆଉ ଏ ମ୍ୟାଡ଼ାମ୍ ଆଣି ମୋତେ ପହଞ୍ଚେଇ ଦେଇଥିଲେ ପରିବା ମାର୍କେଟରେ। ଆଉ ସେ ତାର ପରିବା କିଣୁଥିଲା। ପରିବା କିଣିବା ଭିତରେ ମୋତେ ସେ ହଜାର ଥର କହିଛି ଯେ ଆଜି ତୋ ପସନ୍ଦରେ ରୋଷେଇ କରିବି। ଆଉ ପରିବା ମାର୍କେଟରେ କେଜାଣି କୋଉଠି ବୋଇତାଳୁ ଫୁଲ ଦେଖିଦେଇଛି, ତାକୁ ବି ଧରିକି ଆଣିକି କହୁଛି, "ଏଇଟା ତୋତେ ଭଲ ଲାଗେ ନା? ଆଜି ଏଇଟାକୁ ରୋଷେଇ କରିବି।" ହଉ ଲୋ ମା, ଏବେ ତୁ ରୁମ୍କୁ ଚାଲ। ଆଉ ରୁମ୍ରେ ଯାଇ ପହଞ୍ଚିଲା ପରେ ମ୍ୟାଡ଼ାମ୍ ପୁରା ଜୋରସୋରରେ ଲାଗି ଯାଇଥିଲେ ଏଠି ରୋଷେଇ କରିବାରେ। ଆଉ ମୁଁ ଏଠି ଖାଲି ଛିଡ଼ା ହେଇକି ଦେଖୁଥିଲି ସେ କେମିତି କ'ଣ ରୋଷେଇ କରୁଛି। ଆଉ ଏଇଭଳିଆ ଜିଦିଆ ସାଙ୍ଗ କୋଉମାନଙ୍କର ଅଛି, କମେଣ୍ଟରେ କହିବେ। ତ ଦେଖା ହବ ନେକ୍ସଟ ବ୍ଲଗ୍ରେ। ଟାଟା।